Hello foodies, welcome to Foodie Lover Kitchen। ଆଜି ଆମର ଫୁଡି ଲଭର କିଚେନ୍ରେ ସ୍ପେଶାଲ ହେଉଛି ଅଥେଣ୍ଟିକ୍ ଓଡ଼ିଆ ଘର କଖାରୁ ପୋଡ଼ପିଠା। ପୋଡ଼ପିଠା ତ ଆମ ସବୁ ଓଡ଼ିଆମାନଙ୍କୁ ବହୁତ ବଢ଼ିଆ ଲାଗିଥାଏ। କିଛି ସ୍ପେଶାଲ ଅକେଜନ୍, ରଥଯାତ୍ରା ହେଉ କି ଦୀପାବଳି କି ରଜ ହେଉ, ଆମେ ନିଶ୍ଚୟ ଏଇ ପୋଡ଼ପିଠାଟି ଘରେ କରିକି ସମସ୍ତଙ୍କ ସହିତ ଏନ୍ଜୟ କରିଥାଉ। ସୋ ଚାଲନ୍ତୁ, ଆମେ ଆଜି ଏଇ କଖାରୁ ପୋଡ଼ପିଠାଟିର ରେସିପି ଦେଖିନେବା। ଏଇ ପିଠାର ପରଫେକ୍ଟ ସଫ୍ଟନେସ୍ ଆଉ ସୁଇଟନେସ୍ ଘରେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ସବୁ ବଡ଼ମାନଙ୍କୁ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ସୋ ଚାଲନ୍ତୁ, ଆମେ ଦେଖିନେବା ଏଇ ପିଠାର ପ୍ରୋସିଜର୍। ତ ଭିଡ଼ିଓଟିକୁ ସ୍କିପ୍ ନ କରିକିରି ଆପଣ ଶେଷ ଯାଏଁ ନିଶ୍ଚୟ ଦେଖି ନିଅନ୍ତୁ ଏଇ ପିଠାର ରେସିପି। ସୋ ଏଠି ମୁଁ ପ୍ରଥମେ 1 କିଲୋର ଗୋଟିଏ ଛୋଟିଆ କଖାରୁଟେ ନେଇଛି, ଯାହାର ଉପର ଚୋପାଟିକୁ କାଢ଼ି ଦେଇକି ଏଭଳି ଭାବରେ ଛୋଟିଆ ଛୋଟିଆ ପିସ୍ କରିକି କାଟିକି ସାଇଡ଼୍ କରିଦେଇଛି। ଆଣ୍ଡ ଏଠି ମୁଁ ନେଇଛି 1 କିଲୋର ଅରୁଆ ଚାଉଳ, ଯେଉଁଟାକି 4ରୁ 6 ଘଣ୍ଟା ପାଇଁ ଭିଜେଇକି ଭଲ ଭାବରେ ଡ୍ରାଏ କରିକି ନେଇଯାଇଛି। ଆଣ୍ଡ 250 ବିରି ଡାଲି ନେଇଛି। ଆକୁ ମଧ୍ୟ 4ରୁ 6 ଘଣ୍ଟା ବତୁରେଇକି ଭଲ ଭାବରେ ଧୋଇକି ସଫା କରି ରଖିଦେଇଛି। ଆପଣ ଯେତେ ବି କ୍ୱାଣ୍ଟିଟିର ନେଉଛନ୍ତି ଚାଉଳ, ତା'ର 1/4 ନେବେ ବିରି ଡାଲି। ଏବେ ମୁଁ ଗୋଟିଏ ମିକ୍ସଚର ଜାର୍ରେ ନେଇଥିବା ଅରୁଆ ଚାଉଳକୁ ଦେଇ ଦେଇକି ଗ୍ରାଇଣ୍ଡ କରିକି ପାଉଡ଼ର ବନେଇକି ନେଇଯିବି। ଦେଖନ୍ତୁ, ଏଠି ମୋର ଅରୁଆ ଚାଉଳର ପାଉଡ଼ରଟି ଏଭଳି ପୁରା ଡ୍ରାଏ ହେବା ଦରକାର, ଯେଉଁଟାକି ଛୁଇଁଲା ବେଳେ ଅଳ୍ପ ଟିକେ ଖଦଡ଼ିଆ ହେଲେ ବି ଚଳିବ। ତାପରେ ମୁଁ ସେଇ ମିକ୍ସଚର ଜାର୍ରେ ନେଇଥିବା ବିରି ଡାଲିକୁ ଦେଇ ଦେଉଛି ଆଣ୍ଡ ତାକୁ ଟିକେ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବେଟର୍ଟେ ବନେଇକି ରଖିଦେବି। ଦେଖନ୍ତୁ, ଏଠି ମୋର ବେଟର୍ଟି ଏଭଳି ସ୍ମୁଥ୍ ହେବା ଦରକାର। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ନେଇଛି, ଯେଉଁଟାକୁ ଏଭଳି ଛୋଟ ଛୋଟ କରିକି କାଟିକି ରଖିଦେଇଛି। ଏଠି ମୁଁ ଗୋଟିଏ କପ୍ ଗୁଆ ଘିଅ ନେଇଛି, ଯେଉଁଟାକି ପ୍ରଥମେ ଗୋଟିଏ କଡ଼େଇରେ 2 ଚାମଚ ଘିଅ ଦେଇକି କାଟିକି ରଖିଥିବା ନଡ଼ିଆ ଖଣ୍ଡକୁ ସିମ୍ରେ ଭାଜି ନେବି 5ରୁ 10 ମିନିଟ୍ ପାଇଁ। ସିମ୍ରେ ନଡ଼ିଆଟି ଭାଜିବା ଦ୍ୱାରା ଆମର ନଡ଼ିଆଟି ଭଲ ଭାବରେ ଭିତରୁ କୁକ୍ ହେଇଥାଏ ଆଉ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ସୋ ଦେଖନ୍ତୁ, ଏଭଳି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆପଣ ଭାଜି ନେବେ ନଡ଼ିଆକୁ। ତାପରେ ମୁଁ ସେମ୍ କଡ଼େଇରେ ଆଉ 2 ଚାମଚ ଘିଅ ଦେଇକି ଗୋଟିଏ କପ୍ କାଜୁକୁ ମଧ୍ୟ ଫ୍ରାଏ କରିଦେଉଛି। ସେମ୍ କାଜୁକୁ ମଧ୍ୟ ମୁଁ ସିମ୍ରେ ରଖିକି ଗୋଟିଏ 2ରୁ 3 ମିନିଟ୍ ଯାଏଁ ଭାଜିକି ରଖିବି। କାଜୁକୁ ଏଭଳି ସିମ୍ରେ ଭାଜିବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ତାପରେ ମୁଁ ଗୋଟିଏ ପ୍ରେସର୍ କୁକର୍ରେ ରଖିଥିବା କଖାରୁକୁ ଦେଇକି ଗୋଟିଏ ହାଫ୍ ଗ୍ଲାସ୍ ପାଣି ଦେଇକି 2ରୁ 3 ସିଟି ଆସିଲା ଯାଏଁ କୁକ୍ କରିନେବି। ଦେଖନ୍ତୁ, 2ରୁ 3 ସିଟି ହେଲା ପରେ ପେଷ୍ଟଟି ମୋର ଏଭଳି ହେଇଯାଇଛି। ୟାକୁ ମୁଁ ଗୋଟିଏ କାଠର ମିକ୍ସର ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବି। ଏଠି ମୁଁ ପିଠା ଜନ୍ତିବା ପାଇଁ ଗୋଟିଏ ଖାଲ ରସଟେ ନେଇଛି। ଆଣ୍ଡ ଏଠି ମୁଁ ନେଇଛି 350 ଗ୍ରାମ ଗୋଟା ଗୁଡ଼, ଯେଉଁଟାକୁ ମୁଁ ଗୁଣ୍ଡ କରିକି ଦେଇଦେଉଛି। ତା ସେଥିରେ ଗୋଟିଏ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଗୁଡ଼କୁ ମେଲ୍ଟ କରିଦେବି। ଗୁଡ଼ କିଛି ମେଲ୍ଟ ହେଲା ପରେ ୟାକୁ ମୁଁ ଗ୍ୟାସ୍ରେ ଦେଇଦେବି। ଦେଖନ୍ତୁ, ଗ୍ୟାସ୍ରେ ବସାଇଲା ପରେ ଆମର ଗୁଡ଼ଟି ମେଲ୍ଟ ହେଇ ଆସିଲାଣି। ଏଭଳି ଗୁଡ଼କୁ 5ରୁ 10 ମିନିଟ୍ ଫେଣ୍ଟିଲା ପରେ ଗୁଡ଼ ଆମର ଏଭଳି ପାଗ ହେଇକି ଉପରକୁ ବବଲ୍ସ ଟାଇପ୍ର ଆସିବ। ଦେଖନ୍ତୁ, ଏଇଠି 10 ମିନିଟ୍ ଫୁଟିଲା ପରେ ଆମର ଡାର୍କ ଚକୋଲେଟ୍ କଲର୍ର ପାଗ ଆସିଯାଇଛି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ପାଗ ଚେକ୍ କରିକି ଦେଖାଉଛି। ଆଙ୍ଗୁଳିରେ ଏଭଳି ପାଗ ଚେକ୍ କଲେ ଆମର ଷ୍ଟିକି ଆଉ ସୂତା କନସିଷ୍ଟେନ୍ସି ଆସିବା ଦରକାର। ନହେଲେ ଆପଣ ଗୋଟିଏ ଛୋଟିଆ ଗିନାରେ ଅଳ୍ପ କିଛି ପାଣି ନେଇକି ସେଥିରେ 2 ଡ୍ରପ୍ ଗୁଡ଼ ପାଗକୁ ଦେଇକି ମଧ୍ୟ ଚେକ୍ କରିପାରିବେ। ଏଭଳି ସଫ୍ଟ ପାଗ ଆସିଲା ପରେ ଆମେ ପାଉଡ଼ର କରିକି ରଖିଥିବା ଅରୁଆ ଚାଉଳ ଗୁଣ୍ଡକୁ ଦେଇକି ଭଲ ଭାବରେ ଜନ୍ତି ନେବା। 2ରୁ 3 ମିନିଟ୍ ଜନ୍ତିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ତଳକୁ କାଢ଼ି ଦେଉଛି। ଦେଖନ୍ତୁ, ଏଠି ମୁଁ ବାକି ରଖିଥିବା ଅରୁଆ ଚାଉଳ ଗୁଣ୍ଡକୁ ମଧ୍ୟ ଦେଇକି ଭଲ ଭାବରେ ଜନ୍ତି ନେଉଛି। ଏବେ ଏଥିରେ ମୁଁ ରେଡ଼ି କରିକି ରଖିଥିବା କଖାରୁ ପେଷ୍ଟକୁ ଦେଇକି ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, କଖାରୁ ପେଷ୍ଟଟି ଆମର ଏଥିରେ ଦେଲା ପରେ ଆମେ ପାଗ ସହିତ ଭଲ ଭାବରେ କଖାରୁ ପେଷ୍ଟଟି ଗୋଳେଇ ନେବା। ତାପରେ ଏବେ ମୁଁ ଏଥିରେ ବାଟିକି ରଖିଥିବା ବିରି ବଟାଟି ଦେଇ ଦେଉଛି ଆଣ୍ଡ ଗୋଟିଏ ଫୁଲ୍ ଚାମଚ ଲୁଣ ଦେଇ ସବୁ ଜିନିଷ ଭଲ ଭାବରେ ଘାଣ୍ଟି ନେବା। ଭଲ ଭାବରେ ଗୋଳେଇଲା ପରେ ପେଷ୍ଟ ଆମର ଏଥିରେ ମୁଁ ଭାଜିକି ରଖିଥିବା ନଡ଼ିଆ ଖଣ୍ଡ ମଧ୍ୟ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ପିଠାର ଫ୍ଲେଭର୍ଟି ଭଲ ଲାଗିବା ପାଇଁ ମୁଁ 10ରୁ 12 ଇଲାଇଚି ଭଲ ଭାବରେ ପାଉଡ଼ର କରିକି ନେଇଯାଇଛି। ଆଣ୍ଡ ୟା ସହିତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ 10ରୁ 15 ଗୋଲମରିଚ ମଧ୍ୟ ପାଉଡ଼ର କରିକି ନେଇଯାଇଛି। ଆଣ୍ଡ ଏବେ ମୁଁ ପୋଡ଼ ପିଠାର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ଗୋଟିଏ ହାଫ୍ କପ୍ ଗୁଆ ଘିଅ ମଧ୍ୟ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ସବୁ ଜିନିଷକୁ ଏଭଳି ଭଲ ଭାବରେ ଗୋଳେଇଲା ପରେ ଆମର ବେଟରର କନସିଷ୍ଟେନ୍ସିଟା ଏଭଳି ଟିକେ ମୋଟା ରହିବା ଦରକାର। ସୋ ଦେଖନ୍ତୁ, ଏଭଳି ମୋଟା ଥିକ୍ କନସିଷ୍ଟେନ୍ସିଟା ରହିବା ଦରକାର। ଏବେ ଚାଲନ୍ତୁ, ମୁଁ ଏବେ ପୁରା ଗାଁ ଷ୍ଟାଇଲରେ ଆପଣଙ୍କୁ ପତ୍ରରେ ପୋଡ଼ ପିଠାଟି ପୋଡ଼ିକି ଦେଖେଇବି। ତ ପ୍ରଥମେ ଦୁଇଟି ଖଲିପତ୍ରକୁ ମୁଁ ଭଲ ଭାବରେ ଘିଅ ଲଗେଇକି ଗ୍ରୀସ୍ କରିକି ରଖିଦେଉଛି। ଏଠି ମୁଁ ଗୋଟିଏ ହେଭି ବଟମ୍ ଥିବା ମୋଟା ଲୁହା କଢ଼େଇଟେ ନେଇଛି। ଯେହେତୁ ମୁଁ ଆପଣଙ୍କୁ ଗାଁ ଷ୍ଟାଇଲରେ ପୁରା ପୋଡ଼ ପିଠାଟି ଦେଖାଇବାକୁ ଯାଉଛି, ସେଥିପାଇଁ ମୁଁ ଏଥିରେ କିଛି ପାଳକୁ ମଧ୍ୟ ଦେଇଛି। ପାଳ ଉପରେ ମୁଁ 2ରୁ 3 ଚାମଚ ପାଣିକୁ ଛିଞ୍ଚିକି ଭଲ ଭାବରେ ପାଳକୁ ସେଟ୍ କରି ନେଉଛି। ଏବେ ୟା ଉପରେ ମୁଁ ଗ୍ରୀସ୍ କରିକି ରଖିଥିବା ଖଲିପତ୍ର ଦୁଇଟାକୁ ଦେଇଦେଉଛି। ଆଣ୍ଡ ଖଲିପତ୍ର ଉପରେ ଆମେ ରେଡ଼ି କରିକି ରଖିଥିବା ପୋଡ଼ ପିଠା ବେଟରଟି ଦେଇଦେବା। ପୋଡ଼ ପିଠା ବେଟର ଉପରେ ଆମେ ଭଜିକି ରଖିଥିବା କାଜୁକୁ ମଧ୍ୟ ସ୍ପ୍ରେଡ଼ କରିକି ଦେଇଦେବା। ଏବେ ଆଉ ଗୋଟିଏ ଗ୍ରୀସ୍ କରିଥିବା ଖଲିପତ୍ରକୁ ଘୋଡ଼େଇକି ମଧ୍ୟ ସେଟ୍ କରିଦେବା। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ଉପରେ ଅଧଘଣ୍ଟାରୁ 45 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଛି। ଯେହେତୁ ମୋ ପାଖରେ କାଠ ଚୁଲି ଏଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଏଠି କିଛି ଅଙ୍ଗାରକୁ ଜଳେଇକି ଏଇ ପୋଡ଼ ପିଠାଟି ପୋଡ଼ିବାକୁ ଯାଉଛି। ୟାକୁ ମୁଁ 45 ମିନିଟ୍ ପରେ ଥରେ ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି ଆମର ପୋଡ଼ ପିଠାଟି କୁକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଆମର ପୋଡ଼ ପିଠାଟି କେତେ ବଢ଼ିଆ ଦିଶୁଛି। ଛୁରୀରେ ମଧ୍ୟ ଦେଖାଉଛି। ଦେଖନ୍ତୁ, ଆମର ପୋଡ଼ ପିଠାଟି କେତେ ବଢ଼ିଆ କୁକ୍ ହେଇଛି। ସୋ ଦର୍ଶକ ବନ୍ଧୁ, ଆଜିର ମୋର ଏଇ କଖାରୁ ପୋଡ଼ ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଣ୍ଡ ଘରେ ୟାର ଟେଷ୍ଟ ଆପଣ କେମିତି ଏନ୍ଜୟ କଲେ, ନିଜର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରିକି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। Thank you for watching. Keep liking, keep sharing and please subscribe to my channel.